ସରକାରଙ୍କର କେତେ ଦମ ଅଛି ଆମେ ଦେଖିବା, ସରକାର କେତେ ଗାଡ଼ି ହଟେଇବ ଆମେ ଦେଖିବା। ଲୋକ ବଞ୍ଚିବେ କେମିତି? ଲୋକଙ୍କୁ କ'ଣ ମାରିଦେବେ? ଇଏ କ'ଣ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ଏଇ ପାଇଁ ଲୋକ ପରିବର୍ତ୍ତନ କରିଥିଲେ? ଇଏ ସରକାରର ଅଭ୍ୟାସ ହେଇଗଲାଣି ଯେ ଲୋକମାନଙ୍କୁ ନେଇକି ରାଜରାସ୍ତାରେ ଛିଡ଼ା କରିବା। ଯଦି ତାଙ୍କର ଉଦ୍ଦେଶ୍ୟ ଥାନ୍ତା ଯେ ନାଇଁ, ପ୍ରଦୂଷଣ ହେଉଛି, ପ୍ରଦୂଷଣ ମୁକ୍ତ ଓଡ଼ିଶା କରିବା ପାଇଁକି ଯଦି ପ୍ରଦୂଷଣ ସାର୍ଟିଫିକେଟ୍ ତାଙ୍କର ଆବଶ୍ୟକ, ତାହେଲେ ଲୋକ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଲୋକ ବର୍ତ୍ତମାନ ଯେତେବେଳେ ଯାଇକି ପଲ୍ୟୁସନ୍ କରିବା ପାଇଁ ସାର୍ଟିଫିକେଟ୍ ଆଣିବା ପାଇଁ କି ଯେଉଁ ସଂସ୍ଥାକୁ ସବୁ ଯାଉଛନ୍ତି, ସିଏ ସେଠି କହୁଛି ଯେ ଏ ଚାଲାଣ ଆପଣଙ୍କର ଯେଉଁ ପୂର୍ବରୁ ଯଦି ଓଭର ସ୍ପିଡ଼ିଂ ପାଇଁ କଟିଛି କି ହେଲମେଟ୍ ପାଇଁ କଟିଛି କି ଟ୍ରିପଲ୍ ରାଇଡ଼ିଂ ପାଇଁ କଟିଛି, ସେ ଚାଲାଣ ପଇସା ନ ଭରିଲେ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବନି। ଆମର ପ୍ରତିବାଦ ହେଲା ଯେ ଚାଲାଣ ସାଙ୍ଗରେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ କାହିଁକି ସଂଯୋଗ କରାଯାଉଛି ଏବଂ ଲୋକମାନଙ୍କୁ ଏଭଳିଆ ଏ ଅବସ୍ଥା କାହିଁକି କରାଯାଉଛି? ଆପଣ ଦେଖୁଥିବେ ଯେ ଲକ୍ଷ ଲକ୍ଷ ଗାଡ଼ିକୁ ମାତ୍ର 600ଟା ପଲ୍ୟୁସନ୍ ସେଣ୍ଟର। ଇଏ ସରକାରର ଅଭ୍ୟାସ ହେଇଗଲାଣି ଯେ ଲୋକମାନଙ୍କୁ ନେଇକି ରାଜରାସ୍ତାରେ ଛିଡ଼ା କରିବା। ବିମୁଦ୍ରୀକରଣ ବେଳେ ଲୋକଙ୍କୁ ନେଇ ରାଜରାସ୍ତାରେ ଛିଡ଼ା କରିବା। ଆପଣଙ୍କର ଇଏ ନିଜର ଚାଷୀଟିଏ ଯେତେବେଳେ ଯାଉଛି ଧାନ ପଞ୍ଜୀକରଣ କରିବା ପାଇଁ କି, ସେତେବେଳେ ନେଇ ରାଜରାସ୍ତାରେ ଛିଡ଼ା କରିବା। ରାସନ ପାଇଁ ନେଇକି ରାଜରାସ୍ତାରେ ଛିଡ଼ା କରାଇବା। ସୁଭଦ୍ରା ଯୋଜନାରେ ନେଇ ମାଆମାନଙ୍କୁ ରାସ୍ତାରେ ଛିଡ଼ା କରିବା। ଇଏ ସରକାରର ଉଦ୍ଦେଶ୍ୟ କ'ଣ? ଲୋକଙ୍କ ସ୍ୱାଭିମାନ ସାଙ୍ଗରେ, ଲୋକମାନଙ୍କର ଇଏ ସାଙ୍ଗରେ କାହିଁକି ମାନେ ଏମିତି ଖେଳ କରୁଛନ୍ତି? ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ହଜାର ହଜାର ଟଙ୍କା ସବୁ ଫାଇନ୍ ପଡ଼ିଛି। ଘର ବାହାରେ ଆପଣ ପଲ୍ୟୁସନ୍ ମାଧ୍ୟମରେ, ପଲ୍ୟୁସନ୍ ହେଉଛି ଗୋଟିଏ ବାହାନା, ଗୋଟିଏ ଆଳ ଏବଂ ତା ମାଧ୍ୟମରେ ଆପଣ ବିଭିନ୍ନ ପ୍ରକାରର ସବୁ ମିଛ ଫାଇନ୍ ପକେଇକି ସେ ଚାଲାଣକୁ ଆ ସାଙ୍ଗରେ ସଂଯୋଗ କରୁଛନ୍ତି। ଅତୀତରେ ନବୀନ ବାବୁଙ୍କ ସମୟରେ ମଧ୍ୟ ଚାଲାଣ କଟା ହେଉଥିଲା। ଚାଲାଣ କଟା ହେବ ଯେତେବେଳେ ଲୋକଟିଏ ତାର ଗାଡ଼ି ବିକ୍ରି କରିବ, ସେତେବେଳେ ତାର ସବୁତକ ଚାଲାଣ ଟଙ୍କା ଯଦି ପଇଠ ନ କରୁଛି, ତାହେଲେ ସିଏ ତାର ଗାଡ଼ି ବିକ୍ରି କରିପାରିବନି, ଆରଟିଓ ପରମିସନ୍ ଦେବେନି। ଏବଂ ଯଦି ଆପଣ ଚାଲାଣ ପାଇଁକି ଏତେ ଚିନ୍ତିତ, ତାହେଲେ ତା ପାଇଁ ଅଲଗା ଡ୍ରାଇଭ୍ ଆରମ୍ଭ କରନ୍ତୁ। କିନ୍ତୁ ଇଏ ସବୁ ଯେଉଁ ନିୟମ କରିଛନ୍ତି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାରି ପାରିବନି ଯଦି ଚାଲାଣ ଆପଣ ଯଦି କ୍ଲିଅର୍ ନ କରିବେ, ହଠାତ୍ ବର୍ତ୍ତମାନ ଲୋକ କେଉଁଠୁ ଆଣିବେ? ଇଆଡ଼େ ଘର ଭିତରେ ଆପଣ ସ୍ମାର୍ଟ ମିଟର ଲଗାଇ ଦେଉଛନ୍ତି, ସେଥିରେ ଅତିରିକ୍ତ ସୁରକ୍ଷା ଜମା ଦେଇ ଦେଉଛନ୍ତି, ତାପରେ ଲୋକଙ୍କ ଉପରେ ପକାଇ ଦେଉଛନ୍ତି। ଘର ଭିତରେ ଫାଇନ୍, ଘର ଭିତରେ କର, ଘର ବାହାରେ କର। ଲୋକ ବଞ୍ଚିବେ କେମିତି? ଲୋକଙ୍କୁ କ'ଣ ମାରିଦେବେ? ଇଏ କ'ଣ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ଏଇ ପାଇଁ ଲୋକ ପରିବର୍ତ୍ତନ କରିଥିଲେ? ମୁଁ ଏଇଠି ସରକାରଙ୍କୁ ଖୋଲା ଆହ୍ୱାନ ଦେଉଛି, ତୁରନ୍ତ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ, ନହେଲେ ବିଜୁ ଯୁବ ଜନତା ଦଳ ଏ କାର୍ଯ୍ୟକ୍ରମ ହାତକୁ ନେବ, ଲୋକମାନଙ୍କ ପାଖରେ ଛିଡ଼ା ହେବ ଏବଂ ଗୋଟେ ଅଭିଯାନ ଆରମ୍ଭ କରିବା। ରାସ୍ତାଘାଟରେ ଆମେ ଗାଡ଼ି ଥୋଇଦେବା। ସରକାରଙ୍କର କେତେ ଦମ ଅଛି ଆମେ ଦେଖିବା, ସରକାର କେତେ ଗାଡ଼ି ହଟେଇବ ଆମେ ଦେଖିବା। ଇଏ ଏତେ ବଡ଼ ବଡ଼ ଶିଳ୍ପ ସଂସ୍ଥା ସବୁ ରହିଛି, ସେଠୁ ଆଜ୍ଞା ନାଇଟ୍ରୋଜେନ୍, କ୍ଲୋରିନ୍ ଭଳିକା ବିଷାକ୍ତ ଗ୍ୟାସ୍ ସବୁ ବାହାରୁଛି। ଏବଂ ଏଇ ଯେଉଁ ଆପଣ ଦେଖୁଥିବେ ଫ୍ଲାଏ ଆସ୍, ସେଠି ଆପଣଙ୍କ ଯେଉଁ ଭଳିଆ ପଲ୍ୟୁସନ୍ କରୁଛି, କେତେ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେଣି? ତାକୁ ରୋକ କରିବା ପାଇଁ ସରକାରଙ୍କର କ'ଣ ବ୍ୟବସ୍ଥା ରହିଛି? ତାଙ୍କଠୁ ଲୋକ, ତାଙ୍କଠୁ ସରକାର ଆଦାୟ କରିପାରୁନାହାନ୍ତି ଫାଇନ୍ ଶିଳ୍ପ ସଂସ୍ଥାମାନଙ୍କଠୁ, କିନ୍ତୁ ଏ ସାଧାରଣ ଲୋକ, ମିଡ଼ିଲ୍ କ୍ଲାସ୍, ଗରିବ ଲୋକମାନଙ୍କଠୁ ଟଙ୍କା ଆଦାୟ କରିବା ସରକାରଙ୍କର ଗୋଟେ ବହୁତ ଭଲ ବାଟ, ତାଙ୍କୁ ସୁବିଧା ବାଟ ସେମାନେ ପାଇଛନ୍ତି। ସାଧାରଣ ଲୋକଙ୍କଠୁ କମ୍ପ୍ଲାଏନ୍ସଟା କରିବା ବହୁତ ସହଜ, ସେଥିପାଇଁ ସାଧାରଣ ଲୋକଙ୍କ ଉପରେ ମାନେ ଦାଉ ସାଧୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।